ବେଙ୍ଗଲରେ ଏଥର ପରିବର୍ତ୍ତନର କେନ୍ଦ୍ରବିନ୍ଦୁ ପାଲଟିବ ନନ୍ଦୀଗ୍ରାମ। ବିଜେପିର ବିକାଶ ଆଜେଣ୍ଡା ଆଣିବ ପରିବର୍ତ୍ତନ। ମହିଳା ନିର୍ଯାତନା, ଗୁଣ୍ଡାଗର୍ଦ୍ଦି, ତୁଷ୍ଟିକରଣ ରାଜନୀତିର ଅନ୍ତ ଘଟିବ ରାଜ୍ୟରେ। ମମତାଙ୍କ ପରାଜୟ ସହ ରାଜ୍ୟରେ କ୍ଷମତାରୁ ହଟିବ ଟିଏମ୍‌ସିର କୁଶାସନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନନ୍ଦୀଗ୍ରାମରେ ବିଜେପିର ବିଶାଳ ରୋଡ୍ ଶୋ। ଅମିତ ଶାହା ଏବଂ ମିଥୁନଙ୍କ ରୋଡ୍ ଶୋରେ ବିପୁଳ ଜନସମର୍ଥନ। ପଶ୍ଚିମବଙ୍ଗରେ ଏପ୍ରିଲ ଏକ ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯେଉଁଥିରେ ରହିଛି ବହୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ନନ୍ଦୀଗ୍ରାମ। ମଙ୍ଗଳବାର ଦିନ ନିର୍ବାଚନ ପ୍ରଚାରର ଶେଷ ଦିନରେ ଏକ ବିଶାଳ ରୋଡ୍ ଶୋରେ ଭାଗ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଦୀର୍ଘ 5 କିଲୋମିଟର ବ୍ୟାପୀ ଏହି ରୋଡ୍ ଶୋରେ ବିଜେପି ପ୍ରତି ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ମମତା ବାନାର୍ଜୀ ଏବଂ ବିଜେପିରେ ଯୋଗ ଦେଇଥିବା ତାଙ୍କ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଏବେ ଚର୍ଚ୍ଚାରେ ରହିଛି ସେହି ଆସନ। ମମତାଙ୍କ ପ୍ରତି ସମର୍ଥନ ହ୍ରାସ ପାଇଥିବାରୁ ତାଙ୍କ ନିର୍ଦ୍ଦେଶରେ ଟିଏମ୍‌ସିର ଗୁଣ୍ଡାମାନେ ବିଜେପି ସମର୍ଥକଙ୍କ ଉପରେ ଆରମ୍ଭ କରି ଦେଇଛନ୍ତି ନିର୍ଯାତନା। ସେଠାରେ ନିର୍ବାଚନ ପୂର୍ବରୁ ଜଣେ ବିଜେପି କର୍ମୀଙ୍କ ପତ୍ନୀଙ୍କୁ ଟିଏମ୍‌ସିର କର୍ମୀମାନେ ଦୁଷ୍କର୍ମ କରିଥିବାର ସୂଚନା ମଧ୍ୟ ମିଳିଛି। ଟିଏମ୍‌ସିର ଏହି ଗୁଣ୍ଡାଗର୍ଦ୍ଦିକୁ ଟାର୍ଗେଟ୍ କରିଛନ୍ତି ଅମିତ ଶାହା। ରୋଡ୍ ଶୋ ଶେଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅମିତ ଶାହା କହିଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ବିପୁଳ ଭୋଟ୍ ବ୍ୟବଧାନରେ ଜିତିବେ। ପୁରା ବେଙ୍ଗଲରେ ପରିବର୍ତ୍ତନ ଆଣିବାର ସରଳ ରାସ୍ତା ହେଉଛି ନନ୍ଦୀଗ୍ରାମରେ ମମତାଙ୍କର ପରାଜୟ। ଯୋ ଅଭୂତପୂର୍ବ ଉତ୍ସାହ ରୋଡ୍ ଶୋ ମେ ନନ୍ଦୀଗ୍ରାମ କି ଜନତା ନେ ଦିଖାୟା ହେ ଇସେ ସୁନିଶ୍ଚିତ ହେ କି ବହୁତ ବଡେ ମାର୍ଜିନ କେ ସାଥ ନନ୍ଦୀଗ୍ରାମ କି ସିଟ ପର ଭାରତୀୟ ଜନତା ପାର୍ଟି କେ ପ୍ରତ୍ୟାଶୀ ଶୁଭେନ୍ଦୁ ଅଧିକାରୀ ଜିତନେ ଯା ରହେ। ସବକା ଏକ ମୁଡ୍ ହେ କି ପରିବର୍ତ୍ତନ ତୋ ପୁରେ ବଙ୍ଗାଲ ମେ କରନା ହେ, ମଗର ପୁରେ ବଙ୍ଗାଲ ମେ ପରିବର୍ତ୍ତନ କରନେ କା ଏକ ସରଳ ରାସ୍ତା ହେ ନନ୍ଦୀଗ୍ରାମ ମେ ମମତା ଦିଦି କୋ ହରା ଦୋ। ଯାହା ମମତା ଦିଦି ରାତ କୋ ନିବାସ କରତି ହେ ଉସେ 1 କିଲୋମିଟର କେ ଦାଏରେ କେ 5 କିଲୋମିଟର କେ ଦାଏରେ କେ ଅନ୍ଦର ହି ଏକ ମହିଳା ପର ବଲାତ୍କାର ହୁଆ। ଅବ ମହିଳା ସୁରକ୍ଷା କି ବାତ କରନେ ଵାଲି ମମତା ଦିଦି କୋ ମେ ସିର୍ଫ ଇତନା ପୁଛନା ଚାହତା ହୁଁ କି ବଲାତ୍କାର କରନେ ଵାଲେ ଆପକେ ନିବାସ ସେ 5 କିଲୋମିଟର ଦୂର ଆପକି ଉପସ୍ଥିତି ମେ ଜବ ଆପ ନନ୍ଦୀଗ୍ରାମ ମେ ହୋ ତବ ବଲାତ୍କାର କରତେ ହେ ତୋ ବଙ୍ଗାଲ ମେ ମହିଳାଓଁ କି ସୁରକ୍ଷା କା କ୍ୟା ହୋ। ବେଙ୍ଗଲରେ ବିକାଶ ପାଲଟିଛି ମୁଖ୍ୟ ପ୍ରସଙ୍ଗ। ସଂଖ୍ୟାଲଘୁ ତୁଷ୍ଟିକରଣ, ବେକାରୀ, ମହିଳା ନିର୍ଯାତନା, ଗୁଣ୍ଡାଗର୍ଦ୍ଦିରେ ବେଙ୍ଗଲକୁ ବହୁ ପଛକୁ ଟାଣି ନେଇଛି ଟିଏମ୍‌ସି। ଏହା ବିରୁଦ୍ଧରେ ମମତାଙ୍କୁ ଭୋଟ୍ ମାଧ୍ୟମରେ ବେଙ୍ଗଲବାସୀ ଦୃଢ଼ ଜବାବ ଦେବେ। ନନ୍ଦୀଗ୍ରାମ ହିଁ ବେଙ୍ଗଲରେ ପରିବର୍ତ୍ତନର କେନ୍ଦ୍ରସ୍ଥଳୀ ପାଲଟିବ ବୋଲି କହିଛନ୍ତି ସେହି ବିଧାନସଭାର ପ୍ରଚାର ଦାୟିତ୍ୱ ସମ୍ଭାଳିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ, ଏଠିକାର ଲୋକମାନଙ୍କର ଚାକିରି, ମହିଳାମାନଙ୍କର ସୁରକ୍ଷା, ଗତକାଲି ରାତିରେ ବି ଗୋଟିଏ ପରିବାରକୁ ଟିଏମ୍‌ସିର ଗୁଣ୍ଡାମାନେ ରେପ୍ କରିଛନ୍ତି, ଏଇଟା ହେଲା ବଡ଼ ପ୍ରସଙ୍ଗ। ଶୋଭା ଜୀ ନାମକ ଜଣେ ବୟସ୍କ ମହିଳା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାକୁ ପିଟିକି ମାରି ଦିଆଗଲା, ଏଗୁଡ଼ିକ ହିଁ ପ୍ରସଙ୍ଗ। ବିକାଶ ଏଠିକାର ମୂଳ ପ୍ରସଙ୍ଗ, ନନ୍ଦୀଗ୍ରାମ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ବଙ୍ଗାଲରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉ। 2014 ଲୋକସଭା ନିର୍ବାଚନରେ ବଙ୍ଗାଲରେ ବିଜେପିକୁ 17% ଭୋଟ ମିଳିଥିଲା, 2 ଲୋକସଭା ସିଟ୍ ମିଳିଥିଲା। 19 ଆସୁ ଆସୁ ଏ ସଂଖ୍ୟା ବଢ଼ିକି 40% ଭୋଟ ଆଉ 8 ଲୋକସଭାରେ ହେଲା। ତାପରେ ଅନେକ ବନ୍ଧୁ ଶୁଭେନ୍ଦୁ ବାବୁଙ୍କ ଭଳିଆ ଅନେକ ଟାଣୁଆ ନେତା, ରାଜୀବ ବାନାର୍ଜୀଙ୍କ ଭଳିଆ ଅନେକ ଟାଣୁଆ ନେତା ବିଜେପିରେ ଯୋଗଦାନ କରିଛନ୍ତି। ଏଇଥର ଟିଏମ୍‌ସି ହାରିବ, ଭାରତୀୟ ଜନତା ପାର୍ଟି 50%ରୁ ଅଧିକା ଭୋଟ ପାଇବ, ବଡ ବିଜୟକୁ ବିଜେପି ମୁହଁଉଛି। ଟିଏମ୍‌ସିର ତୁଷ୍ଟିକରଣ ରାଜନୀତି ମମତାଙ୍କୁ ଏଥର ବେଶ ମହଙ୍ଗା ପଡ଼ିବ। ଯୁବପିଢ଼ିକୁ ରୋଜଗାର ନ ଦେବା, ବିକାଶକୁ ଅଣଦେଖା କରିବା ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ମୈଦାନକୁ ଓହ୍ଲାଇଥିବା କହିଛନ୍ତି ନନ୍ଦୀଗ୍ରାମର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ସବସେ ବଡ଼ ମୁଦ୍ଦା ହେ ଏକ ତ ବିକାଶ, ବେରୋଜଗାର ନୌଜବାନ କି କାମ, ତିସରା ହେ ତୁଷ୍ଟିକରଣ କି ଖିଲାଫ। ମମତା ବାନାର୍ଜୀ ଯୋ ତୁଷ୍ଟିକରଣ କର ରହା ହେ ଉସକେ ଖିଲାଫ, ଯୋ ତୁଷ୍ଟିକରଣ କରକେ ଜିସକୋ ବନାୟା ହେ, ଯୋ ପାକିସ୍ତାନ କ୍ରିକେଟ ଖେଳା ମେ ଜିତନେ କା ବାଦ ବମ ଫଟାତା ଫଟାକା ଫଟାତା ହେ, ବନ୍ଦେ ମାତରମ ବୋଲନେ କେ ଲିଏ ଜିସକୋ ଦିକ୍କତ ଆତା ହେ,
जो लोग इधर दुर्गा पूजा रोक दिया था, सरस्वती पूजा रोक दिया था, वो लोग कर रहे हैं। पूर्वाह्न केन्द्र मंत्री अमित शाह का रोड शो सफलता पर अपराह्न से नंदीग्राम रे बॉलीवुड अभिनेता मिथुन चक्रवर्ती एक रोड शो रे भाग नहीं तांको सहित थिले केंद्र मंत्री धर्मेंद्र प्रधान एवं शुभेंदु अधिकारी। रास्तार दुई पाखरे विपुल संख्या रे जनसाधारण ठिया होई बीजेपी प्रति सेमानकर समर्थन जणाईथिले। सेही समय रे नंदीग्राम रो अनेक स्थान रे ममता मध्य अन्य एक रोड शो करथिले। व्हील चेयर रे आज जाय निर्वाचन प्रचार करथिबा ममता को ठिया हेबार देखा जायथिला, जहाकु नै अनेक प्रश्नवाची सृष्टि होईछि। आम्रा आज के ऑल इंडिया नंबर वन प्रचार सरला शेष दिन रे अमित शाह मिथुन चक्रवर्ती बीजेपी पे प्रचार करथिया बेले गड़ संभाली थिले ममता बनर्जी। एक तारिख रे वोट हेबो, तबे एथर नंदीग्राम पुणी 14 वर्ष पर ममता बनर्जी को राजनीतिक कैरियर रो टर्निंग पॉइंट हेबो कि नंदीग्राम रु कैमरामैन हेमंत को सह गोपबंधु साहू और शांतिभूषण मिश्र अर्गस न्यूज। एबे निजो मोबाइल रे अर्गस न्यूज रो आप माध्यम रे आपण देखि परिबे लेटेस्ट अपडेट्स आउ लाइक गूगल प्ले स्टोर किंबा एप्पल ऐप स्टोर। आज ही डाउनलोड करंतु अर्गस न्यूज ऐप, इंस्टॉल करंतु निजो मोबाइल रे, बस खबर बे आपन को हाथ पहांता रे। आपन भी जोड़ी होंतु अर्गस सहित अर्गस रो नुआ अपडेट सत्य रो संधान रे। अर्गस सब बेले लोकन को साथ रे।